ବାପା କେଉଁ ଧାତୁରେ ଗଢ଼ା ତୁମେ, ଯେଉଁଥିପାଇଁ କଷ୍ଟ ଯନ୍ତ୍ରଣା ଟିକେ ଛୁଇଁପାରେନି ତୁମକୁ? କେମିତି ସହିଯାଅ ତୁମେ ହସି ହସି ସବୁ କଷ୍ଟ ସବୁ ଦୁଃଖ? କେମିତି ଲୁଚେଇ ଦିଅ ତୁମେ ସ୍ନେହକୁ କରି ମିଛ ରାଗର ନାଟକ? ତୁମ ପାଇଁ ଲେଖିଲେ ମୋ କଲମ ଚାଲେନି, ତୁମ ପାଇଁ ଲେଖିଲେ ମୋ କଲମ ଚାଲେନି, ଲେଖିବାକୁ ଚାହିଁଲେ ବି ଶବ୍ଦ ମୁଁ ପାଏନି। ପୁନେଇ ପର୍ବ ଆସିଲେ ମୋତେ କିଣେଇ ଦିଅ ମନ ପସନ୍ଦର ସବୁ କିଛି ଜିନିଷ। ପୁନେଇ ପର୍ବ ଆସିଲେ ମୋତେ କିଣେଇ ଦିଅ ମୋ ମନ ପସନ୍ଦର ସବୁ ଜିନିଷ। ହେଲେ ତୁମେ କାହିଁକି ପୁରୁଣା ସାର୍ଟଟାକୁ ପିନ୍ଧ? ବାପା, ତୁମ କେବେ ଇଚ୍ଛା ହେଇନି ବୁଲିବାକୁ କୋଉ ମେଳା? ତୁମ କଥା ପଡ଼ିଲେ କାହିଁକି ଏତେ ଅବହେଳା? ବାପା, ତୁମେ ଆମର ଗର୍ବ, ତୁମ ପ୍ରେମ ଅମୂଲ୍ୟ ସମ୍ପତ୍ତି। ଲଭ୍ ୟୁ ବାବା, ହ୍ୟାପି ଫାଦର୍ସ ଡେ। ପୃଥିବୀର ସମସ୍ତ ବାପାଙ୍କୁ ମୋର ଶତ ଶତ ପ୍ରଣାମ। ବାପାଙ୍କ ପାଇଁ ଗୋଟେ ଲାଇକ୍ ତ କରନ୍ତୁ।